ମାଲକାନଗିରି ଚିତ୍ରକୋଣ୍ଡାରେ SSD ଉଚ୍ଚ ବିଦ୍ୟାଳୟର ଜଣେ 10ମ ଶ୍ରେଣୀର ଛାତ୍ରୀ ଯିଏକି ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ସେ ଇଂରେଜୀ ପରୀକ୍ଷା ଦେଇ ଆସିଲା ପରେ ସନ୍ଧ୍ୟାରେ ନିଜ ହଷ୍ଟେଲର ଛାତ ଉପରେ ଗୋଟେ ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଓଡ଼ିଶାର ଏହିପରି କେସ୍ ପ୍ରଥମ ନୁହେଁ। 2022ରେ ମଧ୍ୟ ଏକଲବ୍ୟ ମଡେଲ ସ୍କୁଲର ଜଣେ 10ମ ଶ୍ରେଣୀର ଛାତ୍ରୀ ମାତୃତ୍ୱ ଲାଭ କରିଥିଲେ। ତାହା ପୂର୍ବରୁ 2021ରେ ମଧ୍ୟ ଜଣେ 6ଠ ଶ୍ରେଣୀର ଛାତ୍ରୀ ଗୋଟେ ସନ୍ତାନକୁ ଜନ୍ମ ଦେଇଥିଲେ। 2021 ଅକ୍ଟୋବର ମସିହାରେ ଜଣେ 7ମ ଶ୍ରେଣୀର ଛାତ୍ରୀ ଗୋଟେ ମୃତ ସନ୍ତାନକୁ ଜନ୍ମ ଦେଇ ଶେଷରେ ନିଜେ ବି ପ୍ରାଣ ହରାଇଥିଲେ। ଗତ ବର୍ଷ ଓଡ଼ିଶାରେ 25ରୁ ଅଧିକ ଛାତ୍ରୀ ଏହି ପ୍ରକାର ଯୌନ ଶୋଷଣର ଶିକାର ହୋଇଛନ୍ତି। ସେଥିମଧ୍ୟରୁ 15 ଜଣ ମାତୃତ୍ୱ ଲାଭ କରିସାରିଛନ୍ତି। ଏଥିନେଇ 40 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏଠି ଗୋଟେ ପ୍ରଶ୍ନ ଆସୁଛି, କେବଳ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ହିଁ ଏହିପରି ଭାବରେ ସମ୍ବେଦନଶୀଳ ଖବର ଗୁଡ଼ିକ କାହିଁକି ଆସୁଛି? ପ୍ରତିବର୍ଷ ବଜେଟରେ ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କ ପାଇଁ ଏକ ସିଂହଭାଗ ଟଙ୍କା ଖର୍ଚ୍ଚ ହୋଇଥାଏ। ଖାସ କରି ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସରକାର ହଷ୍ଟେଲ ଗୁଡ଼ିକରେ ବହୁତ ଗୁଡ଼ିଏ ସୁବିଧା କରିଛନ୍ତି। ମେଟ୍ରୋନ, ୱାର୍ଡେନ, ANM ଏପରି ବିଭିନ୍ନ କାର୍ଯ୍ୟକର୍ତ୍ତା ମାନଙ୍କୁ ନିୟୋଜିତ କରି ସରକାର ସେମାନଙ୍କ ସୁରକ୍ଷାର ବହୁତ ଧ୍ୟାନ ରଖନ୍ତି। ସେଥିପାଇଁ ତ ଅମିତ ରୋହିଦାସ ଏବଂ ଦୀପ ଇକ୍କା ଭଳି ଖେଳାଳିମାନେ ଏସିଆନ ଗେମ୍ସରେ ମେଡାଲ ଜିତି ଓଡ଼ିଶାକୁ ଏକ ବିଶ୍ୱସ୍ତରକୁ ନେଇ ପହଞ୍ଚାଇଛନ୍ତି। ପୀଡ଼ିତାର ବାପା ମା ଯେତେବେଳେ ହଷ୍ଟେଲରେ ପହଞ୍ଚି ଏ ଖବର ଶୁଣିଲେ, ସେତେ ଯେମିତି ସେମାନେ ଆବାକ୍ ହୋଇ ପଡ଼ିଲେ। ଝିଅର ମାଆକୁ ନେଇକି ଗଲେ ଗୋଟେ ସେଠି ରୁମ୍ ଗୋଟେ ଅଛି, ସେ ରୁମ୍ରେ ନାଇଁ ସେ ଡେଲିଭରି ହେଇଯାଇଛି ବୋଲିକିରି ଖାଲି ଦେଖାଇ ମାଇକିନା ଆସିକିରି କହିଲା ନାଇଁ ଝିଅ ଡେଲିଭରି ହେଇଯାଇଛି। ହେଲେ ଡେଲିଭରି କେମିତି ହେଲା? ଆମେ ତ କିଛି ଜାଣିନୁ କି ଘରେ ଆସିକରି ରହୁନି। ଆମେ ତ ଝିଅକୁ ଡାକବାକୁ ଆଇଲେ ବୋଲେ କେତେ ଆପ୍ଲିକେସନ୍ ଲେଖାଇ କରି ଆର୍ ସାଇନ୍ ଥାର୍ ସାଇନ୍ ହେଲା ପରେ ଯାଇକରି ଝିଅକୁ ଆମକୁ ହ୍ୟାଣ୍ଡଓଭର କରୁଥିଲେ। ସେତେବେଳେ ସେ ଯେଉଁ ଆସାମୀଟା ଯେତେ ଶୀଘ୍ର ପ୍ରଶାସନ ଖୋଜିକିରି ବାହାର କରିବେ, ସେତେବେଳେ ଆମେ ଜାଣିପାରିବୁ ଯେ ନାଇଁ ଏ ଲୋକ ପାଇଁ ଏମିତି ହେଇଛି ବୋଲି କହିପାରୁ। ହଁ, ଅବଶ୍ୟ ପୋଲିସ ଏ ବିଷୟରେ ତଦନ୍ତ କରି ଦାସରିଗୁଡ଼ାର ସୁଶାନ୍ତ ଖିଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି କେସ୍ଟିକୁ ଦେଖିଲା ପରେ ଏମିତି ମନେ ହୁଏ ଯେ ଆଦିବାସୀ ଛାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ଥିବା ଅଧିକାରୀ କର୍ତ୍ତୃପକ୍ଷମାନେ ଏନେଇ ସମ୍ବେଦନହୀନ ହୋଇପଡ଼ିଛନ୍ତି। ସରକାର ଏବଂ କର୍ତ୍ତୃପକ୍ଷଙ୍କର ଢିଲାପଣ ଏବଂ ଖାମଖିଆଲି ହିଁ ଏହିପରି ଘଟଣା ଗୁଡ଼ିକୁ ପ୍ରଶ୍ରୟ ଦେଇଥାଏ। SSD ଉଚ୍ଚ ବିଦ୍ୟାଳୟରେ କିମ୍ବା ସେଠାରେ ଥିବା ହଷ୍ଟେଲ ଗୁଡ଼ିକରେ କୌଣସି ବାହାରରୁ ଆସିଥିବା ଲୋକମାନଙ୍କୁ ଏଲାଉ କରାଯାଏ ନାହିଁ। ଫ୍ରେଣ୍ଡସ୍ ଲୋକଙ୍କୁ ଆଲାଉ ନାହିଁ, ତ ସେ କ୍ଷେତ୍ରରେ ଆମେ ଦାୟିତ୍ୱ ଦେଇଛୁ ମେଟ୍ରୋନ ଆଉ ANM ମାନଙ୍କୁ। ସେମାନେ ପ୍ରତି ତାଙ୍କର ଶରୀର ପ୍ରତି ସେମାନେ ଧ୍ୟାନ ଦେବାଟା। ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ଏ ଘଟଣା କେମିତି ଘଟିଲା ତାହା ତଦନ୍ତ ହେବା ନିଶ୍ଚିନ୍ତ ଜରୁରୀ। ବାହାରରୁ ଜଣେ ବ୍ୟକ୍ତି ହଷ୍ଟେଲରେ ପଶି ଏହିପରି ଘଟଣା ଘଟେଇବା, ଏହା କାହାଣୀ ମନେ ହେଉଛି। ଆଶା କରୁଛି ଏହା ପଛରେ କୌଣସି ସରକାରୀ କର୍ମଚାରୀ କିମ୍ବା କର୍ତ୍ତୃପକ୍ଷର ହାତ ନାହିଁ। ଏହି ଘଟଣାକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।